এইটা আমার ফ্যান এটি আমার ব্যাগ ଆଉ ଏଇଟା ଆମର ବାଥରୁମ୍। ଏଇ ରୁମ୍ରେ ମୁଁ ରହେ, ଏକା ରହେ ଆଉ ଏମିତି ଚାଲିଛି ଆଉ ଦୁଃଖେ ସୁଖେ ଚାଲିଛି। ଦିନରେ ଡ୍ୟୁଟି, ରାତିରେ ରୁମ୍ରେ ଆଉ କ'ଣ କରିବା ଆଉ। ଆସନ୍ତୁ ଜାଣିବା। ଏଇଟା ଆମର ବାଥରୁମ୍ ଦେଖିପାରୁଛନ୍ତି। ଏଇଟା ଏଥିରେ ପାଣି ବୋଟଲ। ଏଇଟା ଆମର ଛୋଟ ଫ୍ୟାନ୍, ଛୋଟ ଟେବୁଲ ଫ୍ୟାନ୍। ଶୀତରେ ତ ଫ୍ୟାନ୍ ଚାଲୁନାହାନ୍ତି, ସେଥିପାଇଁ କି ଫ୍ୟାନ୍ ବନ୍ଦ ଅଛି। ଏଠି ହାଇଦ୍ରାବାଦରେ ଶୀତ ବହୁତ କମ୍, ଗାଁରେ ତ ପୁରା ବହୁତ ଶୀତ। ଗାଁରେ ତ ବହୁତ ଶୀତ ଜୋର। ଏଇଟା ଟେବୁଲ ଫ୍ୟାନ୍, ଏଇଟା ସିଲିଂ ଫ୍ୟାନ୍ ଦେଖିପାରୁଛନ୍ତି। ଆଉ ଏଇଟା ମୁଁ ହାଇଦ୍ରାବାଦରେ ଭିଡ଼ିଓ ସୁଟିଂ କରୁଛି। ଏଇଟା ରୁମ୍ରେ। ଏଇଟା ଆମର ବାଥରୁମ୍। ଏଥିରେ ଡବାରେ ପାଣି ରଖାଯାଏ। ଆଉ ଏଇଟା ଆମର ବ୍ୟାଗ୍। ହାଇଦ୍ରାବାଦରେ ମଶାରୀ ଅଛି, ମଶାରୀ ଟାଙ୍ଗି ଶୋଉଛେ, ଦେଖିପାରୁଛନ୍ତି ମଶାରୀ। ହାଇଦ୍ରାବାଦର କାମ ତ କରି ଜୀବନ ଯିବ, ଲକଡାଉନରେ ଆମକୁ ଏଇଠି ରହିବାକୁ ପଡ଼ିବ। ଦେଖିପାରୁଛନ୍ତି। ଆଉ ଗାଁକୁ ଗଲେ ଆହୁରି ଭଲ ଭିଡ଼ିଓ କରିବି। ଗାଁରେ ସବୁ ପ୍ରୋଗ୍ରାମ, ସବୁ ପୂଜା ଚଡ଼କ ଯାତ୍ରା ସବୁ ହୁଏ। ତେଣୁ ଗାଁରେ ଭଲ ଭିଡ଼ିଓ ହେବ। ଏବେ ମୁଁ ହାଇଦ୍ରାବାଦରେ ଅଛି। ଏବେ ଭିଡ଼ିଓଟି ଭଲ ସୁଟିଂ ରୁମ୍ରେ କରୁଛି। ଆପଣମାନଙ୍କୁ କେମିତି ଭିଡ଼ିଓଟି ଭଲ ଲାଗିଲା କମେଣ୍ଟ କରିକି ଜଣାଇବେ। ଲାଇକ୍ ତ ଗୋଟେ କରିଦେବେ, ଘଣ୍ଟିଟାକୁ ଟିକେ ଟଙ୍କିନା ବଜେଇ ଦେବେ ଆଉ।